ଦେଖନ୍ତୁ ନବଦାସ ହତ୍ୟାକାଣ୍ଡର ଏବେ ଯେଉଁ ଚାର୍ଜସିଟ୍ ଦାଖଲ ହୋଇଛି କୋର୍ଟରେ, ଏ ଚାର୍ଜସିଟ୍ ହିଁ ପ୍ରମାଣିତ କରୁଛି ଯେ ଗୋପାଳ ଦାସ ଯେ ନବଦାସଙ୍କର ହତ୍ୟାକାରୀ, କିନ୍ତୁ ହତ୍ୟାକାରୀ ପର୍ଦ୍ଦା ପଛରେ ଥିବା ନାୟକମାନଙ୍କୁ ସୁରକ୍ଷା ଦେଇଦେଲା ଚାର୍ଜସିଟ୍। ଗୋପାଳ ଦାସଙ୍କୁ କେଉଁମାନେ ଉସ୍କେଇଥିଲେ ନବଦାସଙ୍କୁ ହତ୍ୟା କରିବା ପାଇଁ, ଏବଂ କେଉଁ ଉଦ୍ଦେଶ୍ୟରେ ଉସ୍କେଇଥିଲେ ନବଦାସଙ୍କୁ ହତ୍ୟା କରିବା ପାଇଁ? ପର୍ଦ୍ଦା ପଛରେ ଯେଉଁ ନାୟକମାନେ ଅଛନ୍ତି, ସେ ନାୟକମାନଙ୍କୁ କ୍ରାଇମବ୍ରାଞ୍ଚ ସମ୍ପୂର୍ଣ୍ଣ ହିସାବରେ ସୁରକ୍ଷିତ ରଖିଦେଲା। ଏବଂ ଏ କଥା ଆମେ ଆରମ୍ଭରୁ କହୁଥିଲୁ ଯେ ନବଦାସର ହତ୍ୟାକାରୀ ଏ ରାଜ୍ୟର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହିସାବରେ ଯେ ମୁଖ୍ୟମନ୍ତ୍ରୀ ସ୍ୱପ୍ନ ଦେଖୁଛନ୍ତି, ରାସ୍ତାରୁ ହଟାଇବା ପାଇଁ ନବଦାସଙ୍କୁ ସେହିମାନେ ହିଁ ହତ୍ୟା କରିଛନ୍ତି। ଏବେ ଯେଉଁ ଚାର୍ଜସିଟ୍ କ୍ରାଇମବ୍ରାଞ୍ଚ ଦାଖଲ କଲା, ଏ ଚାର୍ଜସିଟ୍ର କୌଣସି ସତ୍ୟତା ନାହିଁ। ଯଦି ଚାର୍ଜସିଟ୍ର ସତ୍ୟତା ଥାନ୍ତା ଏବଂ ବାସ୍ତବରେ ସେ ନବଦାସ ତାକୁ ମାରିବା ପାଇଁ ସେ ମାରିଦେବ ଏଭଳି ତା ଭିତରେ ଭୟ ଥିଲା, କିଏ ବଢ଼ିଆ ଜଣେ ବିଜୁ ଜନତା ଦଳର ଯୁବନେତା ଯାଇକି ତାକୁ ଧମକ ଦେଇଥିଲେ ଯେ ନବଦାସ ତୋ ଉପରେ ରାଗିଛି ବୋଲି, ଏବଂ 2010ର ଘଟଣା 2023ରେ ଗୁଳି ମାରିଲା ସେ, ମାନେ ଦୀର୍ଘ 13 ବର୍ଷ ପରେ ସେ ଗୁଳି ମାରିଲା ସେ କଥାକୁ ମନେ ପକେଇକି, କପୋଳକଳ୍ପିତ ଚାର୍ଜସିଟ୍ କରାହେଇଛି। ଏବଂ ଯଦି ପ୍ରକୃତରେ ଘଟଣା ସତ୍ୟ ଥାନ୍ତା, ଚାର୍ଜସିଟ୍ରେ ଯାହା ଲେଖା ହେଇଛି, ବୋଧହୁଏ କ୍ରାଇମବ୍ରାଞ୍ଚର ଅଧିକାରୀମାନେ ଛାତି ପିଟିକି ସାମ୍ବାଦିକ ସମ୍ମିଳନୀ ଡାକିକିରି ଏ କଥା କହିଥାନ୍ତେ। ସେମାନେ ବି ଜାଣିଛନ୍ତି ଏହାର ସତ୍ୟତା ନାହିଁ, ସେଥିପାଇଁ ମିଡ଼ିଆ ସାମ୍ନାରୁ ଲୋକଙ୍କଠାରୁ ବର୍ତ୍ତିବା ପାଇଁ ଚାର୍ଜସିଟ୍ ଗୋଟିଏ ତିଆରି କରିଦେଇକି କେବଳ କୋର୍ଟକୁ ଦେଇଛନ୍ତି, ଏବଂ ଯେଉଁମାନେ ନବଦାସଙ୍କୁ ହତ୍ୟା କରିଛନ୍ତି ତାଙ୍କୁ ସେମାନେ ସମ୍ପୂର୍ଣ୍ଣ ହିସାବରେ, ଯେଉଁମାନେ ଷଡ଼ଯନ୍ତ୍ର କରିଛନ୍ତି, ଯେଉଁମାନେ ଗୋପାଳ ଦାସଙ୍କୁ ଉସ୍କାଇଛନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ହିସାବରେ କ୍ରାଇମବ୍ରାଞ୍ଚ ସୁରକ୍ଷା ଦେଇକି ଚାର୍ଜସିଟ୍ ପ୍ରସ୍ତୁତ କରିଛି।